हजिबाकु बसिलानी चासी मानको हातो बारिसि साजुतिबा कमारो साळ दिन थिला प्रत्येक गांरे कमारो साळ देखिबाकु मिलुथिला चासी माने तांकर नित्य व्यवहार्य जिनिस लुहा कोदाळ लंगळ सळग बळा कुराडी धानकटा दा पई कमारो साळर कारीगरी उपरे निर्भर करिबाकु पडुथिला फळरे कमारो माने लुहा जिनिस बिक्री करी निज परिवार प्रतिपोषण करुथिले क्यों आभावमान कालरु एही कौलिक वृत्ति चली आसुथिला किंतु एबे ट्राक्टर पावर टिलर भळी अत्याधुनिक मेसीन प्रति लोकप्रियता दिनकु दिन बढ़िबारे लागिछि फळरे पीढ़ी पीढ़ी धरी काम होइ आसुथिबा कमारो काम आज बुड़ी जिबाकु बसिलाणी ए बुढ़ा आमर डोम मूसार छोटबेलु देखि आसुछि खड़ी ठिंगिया धा आम देशिया लोक ଇଲା କାଠରା କାଠରା ପନିପରିବା କାଟବା ଜିନିଷ କରିକିରି ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସହାୟତା ଏପର୍ଯ୍ୟନ୍ତ ପାଇନି ଯଦି ସରକାର ତରଫରୁ ଯଦି କ'ଣ ସୁବିଧା ପାଇଥାନ୍ତା ଆମର ଡୋମ ମଉସା କୌଣସି ଉପକୃତ ହୋଇଥାନ୍ତା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଉପରପୁଟ ଗାଁର ଡୋମୁଖିଲ ବୟସ ପ୍ରାୟ 70-80 ହେବ ପରିବାର କହିଲେ ଦୁଇଟି ଝିଅ ଦୁଇଟି ପୁଅ ପୁଅ ଝିଅମାନେ ବିବାହ କରି ନିଜ ନିଜ ସୁଖ ଦୁଃଖରେ ଅଛନ୍ତି କିନ୍ତୁ ଡୋମୁ ମଉସା ନିଜର କାମରେ ବ୍ୟସ୍ତ ଆଜି ବି ପରିଣତ ବୟସରେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଡୋମୁ କିନ୍ତୁ ବିଡ଼ମ୍ବନାର ବିଷୟ ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଆଜି ବି ସରକାରୀ ସ୍ତରରେ କୌଣସି ସହାୟତା ପହଞ୍ଚି ପାରିଲା ନାହିଁ ତଥାପି ଏହି ରୋଜଗାରରେ ଚଳୁଛି ଡୋମୁଙ୍କ ତେଲ ଲୁଣର ସଂସାର ଏମିତି ପୂର୍ବ କାଳରୁ ଚଳି ଆସୁ ଆମେ କୁମାର ବୋଲିକରି ଆସିକରି ଆମେ ପଜାଇ କରି ନେଉଛୁ ଆଉ କମ୍ ପାଳ ନେଉଛୁ ଆମର ଆଦିବାସୀର ତ ସବୁ ଏମିତି ଟାଙ୍ଗିଆ କରାଦି ଏମିତି ଆଣିକରି ପଜାଇବାକୁ ଦେଉଛୁ ତାହେଲେ ଏତେ ଦିନଠୁ ଚାଲୁଛି ଏ କୁଡ଼ିଆରେ ରହୁଛନ୍ତି ତାର ଅବସ୍ଥା ଦେଇକରି ତାଙ୍କର ସରକାର କ'ଣ ଗୋଟେ ସହାୟତା ମିଳୁଛି ସେ ଅନୁଯାୟୀ ଯାଇକରି ଟିକେ ଏ ମଶାର ଟିକେ ଦେଲେ ଟିକେ ଉପକୃତ ହୋଇଥାନ୍ତା ଆଉ କମାରଶାଳ ଚଳାଇବା ପାଇଁ ଆବଶ୍ୟକ ହେଉଥିବା କାଠ କୋଇଲା କିଣିବାକୁ ପଡ଼ୁଥିବା ବେଳେ ଏହା ବର୍ତ୍ତମାନ ମହଙ୍ଗା ହେବା ସହଜରେ ଉପଲବ୍ଧ ହେଉନାହିଁ ଫଳରେ କମାରଶାଳ ଚଳାଇବା କଷ୍ଟକର ହୋଇପଡ଼ୁଛି ଅନ୍ୟପଟେ ପୂର୍ବଭଳି ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହେଉନଥିବାରୁ ଆଶାଜନକ ବେପାର ମଧ୍ୟ ହୋଇପାରୁନାହିଁ ଦିନକୁ ଦିନ ଅତ୍ୟାଧୁନିକ କୃଷି ଉପକରଣର ଚାହିଦା ବୃଦ୍ଧି ପାଉଥିବାରୁ କମାରଶାଳର କାରିଗର ହାତ ବାନ୍ଧି ବସିଛନ୍ତି ଫଳରେ ବିଲୁପ୍ତ ହେବାକୁ ବସିଲାଣି କମାରଶାଳ ବୃତ୍ତିମ ପଶେ କୁଟୁମ୍ବ ଏହାର ଜ୍ୱଳନ୍ତ ଉଦାହରଣ ଡୋମୁ ମଉସା ଆଜି ବି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କିନ୍ତୁ ପହଞ୍ଚି ପାରୁନାହିଁ ସରକାରୀ ସହାୟତା ଖଣ୍ଡେ ଖଇରପୁଟରୁ ଜଗନ୍ନାଥ ଦଳେ ଅର୍ଗସ୍ ନ୍ୟୁଜ୍